କେମିତି କଟ୍ରହଣ କରାଯାଇଥିଲା ପୁରା ଟିମ୍, ଏବଂ କେମିତି ଆସି ପୋଲିସ ପାଖରେ ଖବର ପହଞ୍ଚିଥିଲା, ବିପନ ପାଖରେ ପହଞ୍ଚିବା ପାଇଁ କେମିତି ସବୁ ପ୍ରୟାସ କରାଯାଇଥିଲା, ଏବଂ ଶେଷରେ କେମିତି ସଫଳ ହେଲା କମିଶନରେଟ୍ ପୋଲିସ, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସାଥିରେ ରହିଛନ୍ତି ବିଜୟ ସୁଧାଂଶୁ ଷଡ଼ଙ୍ଗୀ, ପୋଲିସ କମିଶନର ସୁଧା ଷଡ଼ଙ୍ଗୀ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଆପଣଙ୍କୁ ଅନେକ ଅନେକ ସାଧୁବାଦ। ଏଭଳି ଏକ ମାମଲା, 22 ବର୍ଷ ଜଣେ ପୀଡ଼ିତାଙ୍କୁ ମିଳି ଲାଗିଯାଇଥିଲା ସମୟ ନ୍ୟାୟ ପାଇବା ପାଇଁ, କିନ୍ତୁ ଶେଷରେ ଆପଣଙ୍କର ଯେଉଁ ସଦିଚ୍ଛା, ଆପଣଙ୍କର ଯେଉଁ ମାନେ ତାଙ୍କୁ ନ୍ୟାୟ ଦେବାର ଯେଉଁ ଆଗ୍ରହ ରହିଥିଲା, ଯେଉଁଥିପାଇଁ ଆପଣ ପ୍ରୟାସ କରିଥିଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ସାଧୁବାଦ। ସୁଧା ଷଡ଼ଙ୍ଗୀ, ପ୍ରଥମେ ଜଣାଇବା ପାଇଁ ଚାହିଁବୁ କି କେମିତି ଆପଣ ବିବନ ପାଖରେ ପହଞ୍ଚିଲେ, କେମିତି ଆପଣ ମାନେ ପୁରା ବ୍ଲୁ ପ୍ରିଣ୍ଟ କେମିତି ଆପଣ ପ୍ରସ୍ତୁତ କଲେ? ଆପଣ ଯେତେବେଳେ ସାଧୁବାଦ ଦଉଛନ୍ତି ସେଭଳି କିଛି ଧନ୍ୟବାଦ ଦେଲା ଭଳିଆ କଥା ନାହିଁ, କାହିଁକିନା ଅନେକ ଦିନ ଲାଗିଗଲା। ଆମେ ଆଗରୁ ବି ଖୋଜିବାକୁ ଚେଷ୍ଟା କରିଥିଲେ, ପୋଲିସ ଫୋର୍ସ CBI ମିଳିନଥିଲା, କିନ୍ତୁ ଗୋଟେ ଆଶ୍ୱସ୍ତି ଲାଗୁଛି ଯେ ବର୍ତ୍ତମାନ ଏ ପ୍ରକାରର ଗୋଟେ ଅପରାଧୀ ଯେ ଯେଉଁଭଳିଆ ଜଘନ୍ୟ ପଶୁ ଭଳି ଆଚରଣ କରିଥିଲା, ତାକୁ ଆମେ ନ୍ୟାୟାଳୟ ପାଖକୁ ଆଣିଲେ, ଏବଂ ମୋର ସମ୍ପୂର୍ଣ୍ଣ ଆଶା ଅଛି ଯେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ। ତିନି ମାସ ତଳେ ମୁଁ ଯେତେବେଳେ ଚୌଦ୍ୱାର ଜେଲ୍କୁ ଯାଇଥିଲି, ସେଠି ମୁଁ ଟୁନିଆ ସେଥିକୁ ଦେଖିଲି, ଏବଂ ସେତେବେଳେ ମୋ ମୁଣ୍ଡକୁ ହଠାତ୍ ପଶିଲା ଯେ ୟାର ଗୋଟେ ଅପରାଧୀ, ଯିଏ ମୂଳ ଅପରାଧୀ, ଯିଏ ପ୍ରକୃତରେ ପ୍ରଥମେ ବଳାତ୍କାର କରିଥିଲା ଏବଂ ଗାଡ଼ିକୁ ଅଟକେଇଥିଲା, ଏବଂ ଯିଏ ମୂଳ, ତାକୁ ଧରା ପଡ଼ିନି। ତାପରେ ସେ ପୁରୁଣା ଫାଇଲ୍ ମୁଁ ଆଣିକି ଖୋଲିକି ପଢ଼ିଲି, ଏବଂ ଯେତେବେଳେ ପଢ଼ିଲି ସେଥିରେ ଯାହା ଲୋମ ହର୍ଷଣକାରୀ ଯାହା ବର୍ଣ୍ଣନା ଥିଲା, ବହୁତ ମୋତେ କଷ୍ଟ ଲାଗିଲା ଯେ ମହିଳାଙ୍କ ପ୍ରତିକୁ ଏ ପ୍ରକାର ନିର୍ଯାତିତା କରାଯାଇଥିଲା। ତେଣୁ ମୁଁ ଭାବିଲି ଯେ ଆମର ଗୋଟେ ଦାୟିତ୍ୱ ରହୁଛି ଚେଷ୍ଟା କରିବା କେମିତି ତାଙ୍କୁ ନ୍ୟାୟ ଦେବା ଏବଂ ଏ ଅପରାଧୀକୁ ଖୋଜି ବାହାର କରିବା। ହାଇକୋର୍ଟ ମଧ୍ୟ ଯେତେବେଳେ ତାଙ୍କର ଆବେଦନ ଶୁଣୁଥିଲେ ଅପରାଧୀମାନଙ୍କର କନଭିକ୍ସନ ବିରୋଧରେ, ପାରା 23 ସେ କଥା ଲେଖିଛନ୍ତି ଯେ ମୂଳ ଅପରାଧୀ ଧରା ପଡ଼ିଲାନି। ଏ ତ ସହଯୋଗୀ 2 ଜଣ ଧରା ପଡ଼ିଛନ୍ତି, କିନ୍ତୁ ମୂଳ ଅପରାଧୀ ଧରା ପଡ଼ିଲାନି, ଏବଂ ଅପରାଧୀଙ୍କୁ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି ବୋଲି କୁହାଯାଇପାରିବନି ଯେପର୍ଯ୍ୟନ୍ତ ଆମେ ମୂଳ ଅପରାଧୀଙ୍କୁ ନ ଧରିଛେ। ସେଥିପାଇଁ ଆମେ ଅପରେସନଟା ଲଞ୍ଚ କରିଥିଲୁ, ଯାହାର ନାଁ ଦେଇଥିଲୁ ସାଇଲେଣ୍ଟ ୱାଇପର, ଅର୍ଥାତ୍ ନିରବ ବୋଡ଼ା ସାପ। ଏ ଗୋଟେ ସାପ କୋଉଠି ଲୁଚିକିରି ଅଛି ଏବଂ ଆମେ ଖୋଜିକି ବାହାର କରିବା।